ନନ୍ଦନକାନନ ଥାନାରେ ଆଜି ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଯେଉଁ କେସ୍ଟି ହୋଇଥିଲା ମରଣାନ୍ତକ ଆକ୍ରମଣ ଏକ୍ସଟ୍ରକ୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡିଟର୍ ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ଏ ଯେଉଁ ଏଣ୍ଟାର୍ କେସ୍ଟା ଥିଲା ତା'ର ସମ୍ପୂର୍ଣ୍ଣ ମୁଖ୍ୟ ଯିଏ ଥିଲେ ସିଏ ରାଜା ହିଁ ଥିଲେ। ତାଙ୍କର କଥାରେ ତାଙ୍କର ବୁଦ୍ଧିରେ ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହୋଇଥିଲା ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରାଉଚରା କଲାପରେ ବାକି ତଥ୍ୟ ପଦାକୁ ଆସିବ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁ କରିଥିଲେ କଳିଙ୍ଗ ଲାଇଭ୍, ତା'ର ମାଲିକ ରାଜା, କିମ୍ବା ତାଙ୍କର କେହି ଯଦି ନିଜକୁ ରିପୋର୍ଟର କ୍ଲେମ୍ କରିକି କାହାଠୁ ଏକ୍ସଟ୍ରକ୍ସନ୍, ଦାଦାବଟି, ଧମକ ଦେବା ଇତ୍ୟାଦି କେହି ତାଙ୍କର କ୍ରାଇମ୍ର ଶିକାର ହୋଇଥାନ୍ତି ସେମାନେ ନନ୍ଦନକାନନ ଥାନାରେ ନହେଲେ DCP ଅଫିସରେ ଆପ୍ରୋଚ୍ କରନ୍ତୁ, ଆମେ ଉପଯୁକ୍ତ ପଦକ୍ଷେପ ନେବୁ। ହଁ, ସିଏ ଏବେ ଯେହେତୁ ଡିଟେନ୍ ଅଛନ୍ତି ତାଙ୍କର ତଦନ୍ତ ଚାଲିବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କଲାଗଲା ପରେ ତାଙ୍କର ତଡ଼ିପାର ପ୍ରକ୍ରିୟା ଆରମ୍ଭ କରାଯିବ।